ନମସ୍କାର ଓଡ଼ିଶା ଶୁଭ ସକାଳ ଆଜି ହେଉଛି ପଚିଶ ଅକ୍ଟୋବର ଶୁକ୍ରବାର ଆଜି ଦିନ ଭିତରେ ରାଜ୍ୟ ତଥା ଦେଶ ବିଦେଶରୁ ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଖବର ଆସିଛି ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଆପଣ ଯଦି ପ୍ରତ୍ୟେକ ଦିନ ଲେଟେଷ୍ଟ ଓଡ଼ିଆ ନ୍ୟୁଜ୍ ଦେଖିବାକୁ ଚାହାଁନ୍ତି ଓଡ଼ିଆ ୱେବ୍ଟିଭି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଅନ୍ କରିଦେବେ ଚାଲନ୍ତୁ ଆଜିର ପ୍ରଥମ ଲେଟେଷ୍ଟ ଖବରଟି ଉପରେ ନଜର ପକାଇବା ବାତ୍ୟା ଦାନା ପାଇଁ ତିନିଶହ ଟ୍ରେନ୍ ବାତିଲ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନା ଏକ ଭୟଙ୍କର ରୂପ ନେଇଛି বৰ্তমান ভাৰতীয় ৰেলবাই তিনিশৰু অধিক ট্ৰেন বাতিল কৰিছে দক্ষিণ পূৰ্ব ৰেলবাই শে পচাশু অধিক এসপ্ৰেছ যাত্ৰীবাহী ট্ৰেনকু বাতিল কৰি দিয়া যায় বাতিল হৈ ট্ৰেন গুড়িক হ'লে হাওডা সিকা ফুলকনা এসপ্ৰেছ কামাখ্যা ইশৱন্তপুৰ এ চি এসপ্ৰেছ আৰু হাওডা ইশৱন্তপুৰ এসপ্ৰেছ অন্তৰ্ভুক্ত এ চি আৰ অধিকাৰী কৈছিল বাতিল হৈ ট্ৰেন তেইছ ৰু পঁচিছ অক্টোবৰ মধ্য নিজ প্ৰাৰম্ভিক ষ্টেচন বাঢ়ি থাকে বাতিল হৈ ট্ৰেন তালিকা হাওডা সিন্দ্ৰবাদ ফলনা এসপ্ৰেছ কামাখ্যা য়শৱন্তপুৰ এ চি এপ্ৰেছ হাওড়া পুৰী শতাব্দী এসপ্ৰেছ হাওড়া ভুৱনেশ্বৰ শতাব্দী এক্সপ্ৰেছ হাওডা ইশৱন্তপুৰ এসপ্ৰেছ হাওডা সিকেন্দ্ৰাদ এক্সপ্ৰেছ ছালিমাৰ পুৰি কামাখ্যা বেংলুৰু নোৱাৰ দিল্লী বেংলুৰ চালিমাৰ হাইদৰাবাদ হাওড়া পুৰী ইত্যাদি চলামী খবৰ জাণিবা চৰকাৰ প্ৰস্তুতিৰে প্ৰশংসা কলে প্ৰধানমন্ত্ৰী ସହାୟତା ଯୋଗାଇ ଦେବାକୁ ଦେଲେ ପ୍ରତିଶ୍ରୁତି ବାତ୍ୟା ଦାନା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶାରେ ମାଡ଼ ହେବାକୁ ଥିବା ବାତ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା ଯେଉଁଠି ଓଡ଼ିଶାର କେନ୍ଦ୍ରମନ୍ତ୍ରୀମାନେ ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି ସମ୍ପର୍କରେ ସୂଚନା ଦେଇଥିଲେ ପୂର୍ବାହ୍ନର ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖବରଦାତା ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ସନ୍ତୁଷ୍ଟ ଥିବା ନେଇ କହିଥିଲେ ଏଥିସହିତ ଆଉ କିଛି ଆବଶ୍ୟକ ହେଲେ ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ କହିଛନ୍ତି

পি জি বৈষয়িক বৃত্তিগত পাঠ্যক্ৰম পঢ়ু থকা ছাত্ৰ ছাত্ৰী সুবৰ্ণ সুযোগ দুই হাজাৰ চবিছ পঁচিছ শিক্ষাবৰ্ষ মুখ্যমন্ত্ৰী মোধাৱী ছাত্ৰ প্ৰভাচন যোজনাৰ আম্ভ হ'ল অনলাইন আৱেদন প্ৰক্ৰিয়া এই ছাত্ৰবৃত্তি পাইকে অনলাইন জৰিয়তে ছাত্ৰ ছাত্ৰী মানে আবেদন কৰি পাৰিব ছাত্ৰ ছাত্ৰীৰ স্বপ্নক চাকৰ কৰিব দিগেৰে আৰ্থিক সহায়ত প্ৰদান কৰিবলু আগামী খবৰটি জানিবা গলা কালি ধামৰাৰে পৱনৰে বুডিলা ট্ৰলৰ অলপকৈ জীৱন পাৰিলে মৎস্যজীৱী ଗଲାକାଲି ପାରାଦ୍ୱୀପ ଠାରୁ ଦୁଇଶହ କିଲୋମିଟର ଦୂରରେ ଥିଲା ଦନା ଏହି ସମୟରେ ଅଳ୍ପକେ ବର୍ତ୍ତିଗଲେ ମତ୍ସ୍ୟଜୀବୀ ବୁଡ଼ିଗଲା ଟ୍ରଲର ହେଲେ କିଛି ସହଯୋଗୀ ସାହାଯ୍ୟ କରି ସମୁଦ୍ର ଭିତରକୁ ଯାଇ ମତ୍ସ୍ୟଜୀବୀକୁ ଉଦ୍ଧାର କରିଥିଲେ ଟ୍ରଲରକୁ କୂଳକୁ ଆଣିବାକୁ ଚେଷ୍ଟା କରିଥିଲେ କିନ୍ତୁ ଟ୍ରଲରରେ ପାଣି ପଶିଯାଇଥିବାରୁ ଆସିବା ସହଜ ନଥିଲା ଟ୍ରଲର ମାଲିକ ଏବଂ ମତ୍ସ୍ୟଜୀବୀମାନେ ସଚେତନ ନଥିବାରୁ ଏଭଳି ଏକ ଅଘଟଣ ଘଟିଥିଲା ଚାଲନ୍ତୁ ଆଗାମୀ ଖବରରେ ଜାଣିବା ଏହି ତାରିଖରୁ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପ୍ରାକ୍ଟିକାଲ ଫେବୃଆରୀ ପନ୍ଦରରୁ ହେବ ଥିଓରୀ ପରୀକ୍ଷା ସେଣ୍ଟ୍ରାଲ୍ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାକ୍ଟିକାଲ ପରୀକ୍ଷା ତାରିଖ ଘୋଷଣା କରିଛି ସିବିଏସ୍ଇ ଏକ ସର୍କୁଲାର ଜାରି କରିଛି ଯେ ଦୁଇହଜାର ପଚିଶ ଜାନୁଆରୀ ଏକରୁ ଦଶମ ଏବଂ ଦ୍ୱାଦଶ ପ୍ରାକ୍ଟିକାଲ ପରୀକ୍ଷା ଓ ଇଣ୍ଟରନାଲ୍ ଆସେସମେଣ୍ଟ ଆରମ୍ଭ ହେବ ଏହାପରେ ଥିଓରୀ ପରୀକ୍ଷା ଫେବୃଆରୀ ପନ୍ଦରରୁ ହେବ চলন্তু আগামী খবৰ জাণিব ৰাচন কাৰ্ডৰ না নে শুভতাৰে চামিল হৈ পাৰিব শুভতা যোজনাৰে বৰ্তমান সুদ্ধা এক কোটি দুই লক্ষণ আবেদন কৰি মোট ষাঠি লক্ষ হিতাধিকাৰীক প্ৰথম কিস্তৰ পাঁচ হাজাৰ টকা প্ৰদান কৰা মোট আবেদনকাৰী মধ্য দুই লক্ষী হাজাৰ আবেদন খাৰজ হৈ যায় এতিয়া হিধিকাৰীক জাতীয় খাদ্য সুৰক্ষা আইন আৰু ৰাজ্য খাদ্য সুৰক্ষা যোজনা তালিকাৰে নাম নথিব আবেদন খাৰজ হৈ যায় তু ৰাজ নিষ্পত্তি নেকি যে জনে মহ কাৰ নাম নুভদ্ৰা যোজনাৰামিল হৈ পাৰিবদ্ৰা হিতাধিকাৰী চয়ন বেলে ৰাচন কাৰ্ডৰে নাম থকা মানদণ্ডক হটাই দিয়া যায় এতিপে আজি মুখ্যমন্ত্ৰী মোহন চৰণ মাঝী অধ্যক্ষতাৰে বছিভাৰ কাবিনেট বৈঠকৰে সুভদ্ৰা অন্তৰ্গত নিৰ্দেশাৱলীৰে পৰিৱৰ্তনক অনুমোদন কৰিছে এটা দুই পইণ্ট ছৰি লক্ষ যোগ হিধিকাৰী সুভদা যোজনাৰে চামিল হোৱা নাই বাট ফিটিছে চলু আগামী খবৰ জানিব অধিক দৰৰে পৰ্যা বী হেৰিলে হেল্পলাইন নম্বৰৰে কল কৰ কয়ে মন্ত্ৰী ରାଜ୍ୟରେ ବାତ୍ୟା ଦାନା ପାଇଁ ପର୍ଯ୍ୟାପ୍ତ ଖାଦ୍ୟଶସ୍ୟ ମହଜୁଦ ରହିଛି ଯେଉଁ ବ୍ୟବସାୟୀମାନେ ଖାଦ୍ୟ ସାମଗ୍ରୀ କଳାବଜାର କରି ଚଢ଼ା ମୂଲ୍ୟରେ ବିକ୍ରି କରୁଛନ୍ତି ସେମାନଙ୍କ ସମ୍ପର୍କରେ ସୂଚନା ଦେବାକୁ ବିଭାଗ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜିରୋ ସିକ୍ସ ସେଭେନ୍ ଫୋର୍ ଟୁ ଥ୍ରୀ ନାଇନ୍ ସିକ୍ସ ଡବଲ୍ ଟୁ ସେଭେନ୍ ଜାରି କରାଯାଇଛି ଏହି ନମ୍ବରରେ ସୂଚନା ଦେଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି ଚାଲନ୍ତୁ ଆଗାମୀ ଖବର ଜାଣିବା ବାତ୍ୟା ସମୟରେ ଚନ୍ଦ୍ରାଭାଗ କୂଳରେ ଲାଗିଲା ଅଜବ ସାମୁଦ୍ରିକ ଜୀବ ବାତ୍ୟା ଦାନା ସମୟରେ ଚନ୍ଦ୍ରଭାଗ ସମୁଦ୍ରକୂଳରେ ଲାଗିଲା ଅଜବ ଜୀବ ଯାହାକି ସାମୁଦ୍ରିକ ଝିଙ୍କ ପରି ଦେଖାଯାଉଛି ବାତ୍ୟା ସମୟରେ ସମୁଦ୍ର ଗର୍ଭରେ ଥିବା ଅଜବ ଜୀବକ ମୃତ୍ୟୁ ହୋଇପାରେ ବୋଲି ଅନୁମାନ କରାଯାଏ ଏଭଳି ଜୀବଟି ଦେଖିବାକୁ ସ୍ଥଳଭାଗରେ ବସବାସ କରୁଥିବା ଝିଙ୍କ ପରି ଦୃଶ୍ୟମାନ ହେଉଛି ଦର୍ଶକ ବନ୍ଧୁ ଆଜିର ଖବର ଗୁଡ଼ିକ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ ଭିଡ଼ିଓକୁ ଲାଇକ୍ କରିବେ ସେୟାର୍ କରିବେ ଆଜି ପାଇଁ ଏତିକି ନମସ୍କାର ଜୟ ଜଗନ୍ନାଥ